ଦର୍ଶକ ବନ୍ଧୁ, ଘରର କେଉଁ କେଉଁ ଜାଗାରେ ସ୍ୱସ୍ତିକ ଅଙ୍କନ କଲେ ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏଗୁଡ଼ା ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସୁବ୍ରଜିତ, ଆପଣ ଦେଖୁଛନ୍ତି ଖବର ଏଜେଡ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସନାତନ ଧର୍ମରେ ସ୍ୱସ୍ତିକ ଚିହ୍ନକୁ ଗୋଟିଏ ଶୁଭ ସଂକେତ ଭାବରେ ଧରାଯାଏ। ଏହା କାରଣ ରହିଛି ଯେ ଆମେ ପ୍ରତ୍ୟେକ ମଙ୍ଗଳବାର ଓ ଶୁଭ କାର୍ଯ୍ୟରେ ଏହି ଚିହ୍ନଟିକୁ ନିଶ୍ଚିନ୍ତ ଭାବରେ ଅଙ୍କନ କରିଥାଉ। ମାନ୍ୟତା ରହିଛି ଯେ ସ୍ୱସ୍ତିକ ଚିହ୍ନ ପ୍ରଭୁ ଗଣେଶଙ୍କ ପ୍ରତୀକ ଅଟନ୍ତି ଓ ଏହି ଚିହ୍ନଟିର ଉତ୍ପତ୍ତି ଆର୍ଯ୍ୟମାନଙ୍କ ପାଖରୁ ହୋଇଥିଲା। କେବଳ ଜ୍ୟୋତିଷ ଶାସ୍ତ୍ର ଓ ହିନ୍ଦୁ ଧର୍ମରେ ଏହାକୁ ବ୍ୟବହାର କରାଯାଇ ନଥାଏ, ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାର ଅନ୍ୟ ଏକ ମାନ୍ୟତା ରହିଛି। କୁହାଯାଇଛି ଯେ ଘରର କିଛି ସ୍ଥାନରେ ସ୍ୱସ୍ତିକ ଚିହ୍ନ କରିବା ଦ୍ୱାରା ଘରର ଅନେକ ଚମତ୍କାରୀ ଲାଭ ମିଳିଥାଏ। ଘରର ଏହି ସ୍ଥାନ ଗୁଡ଼ିକରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଚାଲନ୍ତୁ କେଉଁ କେଉଁ ସ୍ଥାନ ଗୁଡ଼ିକ ଜାଣିବା। ପ୍ରଥମରେ ଜାଣିବା, ଘରର ମୁଖ୍ୟ ଦ୍ୱାରରେ କରନ୍ତୁ ସ୍ୱସ୍ତିକ ଚିହ୍ନ, ଏହାଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ କରିବା ଆବଶ୍ୟକ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ ଓ ଘରେ ଥିବା ବାସ୍ତୁ ଦୋଷକୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଧ୍ୟାନ ରଖିବେ ଯେ ଘରର ମୁଖ୍ୟ ଦ୍ୱାରରେ 9 ଆଙ୍ଗୁଳି ଲମ୍ବାର ଓ ଚଉଡ଼ାର ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ତିଆରି କରିବେ। ପରବର୍ତ୍ତୀକୁ ଦେଖିବା ଆମେ, ସେକେଣ୍ଡରେ ରହିଛି ଘର ଅଗଣାରେ କରନ୍ତୁ ସ୍ୱସ୍ତିକ ଚିହ୍ନ। କୁହାଯାଏ ଯେ ଘରର ଅଗଣାର ମଝାମଝି ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ପିତୃପୁରୁଷଙ୍କ ପାଇଁ ଘରର ଅଗଣାରେ ଗୋବରରେ ସ୍ୱସ୍ତିକ ଚିହ୍ନ ବନାଇବା ଦ୍ୱାରା ପିତୃପୁରୁଷଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ନକାରାତ୍ମକ ଶକ୍ତିର ଅନ୍ତ ଘଟିଥାଏ। ଦର୍ଶନ୍ତୁ, ପରବର୍ତ୍ତୀ ଦେଖିବା ଠାକୁର ଘରେ ସ୍ୱସ୍ତିକ ଚିହ୍ନର କ'ଣ ରହିଛି ପ୍ରଭାବ, ଚାଲନ୍ତୁ ଜାଣିବା। ଠାକୁର ଘରେ ସ୍ୱସ୍ତିକ ଚିହ୍ନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଠାକୁର ଘରେ ସ୍ୱସ୍ତିକ ଚିହ୍ନ କରି ତା ଉପରେ ଗଣେଶ ଓ ଲକ୍ଷ୍ମୀଙ୍କୁ ସ୍ଥାପନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୁଏ ଓ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ପରବର୍ତ୍ତୀ ଦର୍ଶନକୁ ଦେଖିବା, ଘରର ଆଲମିରାର ସ୍ୱସ୍ତିକ ଚିହ୍ନର କ'ଣ ରହିଛି ପ୍ରଭାବ, ଚାଲନ୍ତୁ ଜାଣିବା। ଘରର ଆଲମାରି ବା ଟ୍ରେଜେରୀ କିମ୍ବା ଯେଉଁ ସ୍ଥାନରେ ଆପଣ ପଇସା ରଖୁଛନ୍ତି, ସେଇଠାରେ ସ୍ୱସ୍ତିକ ଚିହ୍ନ କରିବା ଆବଶ୍ୟକ। ଏଥିରେ ସମୃଦ୍ଧି ମିଳିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥାଏ। ଖାସ୍ କରି ଦୀପାବଳି ଦିନ ଆଲମିରା ଭିତରେ ଯେଉଁ ଜାଗାରେ ଆମେ ଟଙ୍କା ରଖିଥାଏ, ସେଇ ଜାଗାରେ ସ୍ୱସ୍ତିକ ଚିହ୍ନ କରିବା ବହୁତ ଶୁଭ ଫଳ ବୋଲି ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ ଏବଂ ଆମେ ଘରେ କେଉଁ କେଉଁ ଜାଗାରେ ପକାଇଲେ ଏବଂ ତା'ର ଶୁଭ ଫଳ ଆମକୁ ମିଳିଥାଏ। ଆଶା କରୁଛି ଆଜିର ଭିଡ଼ିଓରେ ଏଗୁଡ଼ାକ ସବୁ ବୁଝିପାରିଥିବେ। ଭିଡ଼ିଓରେ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ମତାମତ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।